ନମସ୍କାର ବନ୍ଧୁମାନେ, ଦେଖନ୍ତୁ ମୁଁ ଗୋଟେ ବିରାଟ ପଲି ହାଉସ୍ ତଳେ ଅଛି। ଦେଖନ୍ତୁ କେତେ ବଡ଼ ପଲି ହାଉସ୍। ବନ୍ଧୁମାନେ, ଏ ପଲି ହାଉସ୍ଟି କାହାର, କ'ଣ ପାଇଁ କରିଛନ୍ତି, ଏଥିରେ କ'ଣ ଅଛି, ଆସନ୍ତୁ ପଚାରି ବୁଝିବା। ଦିଦି ନମସ୍କାର। ନମସ୍କାର। ଦିଦି, ଆପଣଙ୍କ ପରିଚୟ ଦିଅନ୍ତୁ। ମୋ ନାଁ ହେଉଛି ଇତିଶ୍ରୀ ମହନ୍ତ। ମୋ ଘର ହେଉଛି ମତା। ମୁଁ ମୋ ଜିପି ହେଉଛି ଦରି। ଦରି ଜିପି ନାଇଁ? ଆଜ୍ଞା। ଏ ପଲି ହାଉସ୍ଟି ଆପଣ କେବେ ତିଆରି କରିଛନ୍ତି? ମାର୍ଚ୍ଚ ମାସରେ, 2026 ମାର୍ଚ୍ଚ। ତ ଯେହେତୁ ମୋ ନିଜ ଜିପି, ତଥାପି ମୁଁ କେବେ ପଲି ହାଉସ୍ଟାକୁ ଭିତରକୁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍। ମୁଁ ବାହାରୁ ଦେଖିକି ଏମିତି ପଳାଏ, ଏଇଟା କ'ଣ ହେଇଛି। ତାପରେ ଆଜି ଦିଦିଙ୍କଠୁ ପଚାରି ବୁଝିଲି ପଲି ହାଉସ୍ କେମିତି କ'ଣ ଦିଦି ତିଆରି କଲେ। ଆମେ କୋକୋପିଟ୍ ଦ୍ୱାରା ଟ୍ରେରେ ଆମେ ତଳି ପକଉଛୁ। ଉଁ ହୁଁ ଆଉ ଏଗୁଡ଼ା ସବୁ ବିକ୍ରି ପାଇଁ ପକଉଛୁ ଆଉ। ଓହୋ, ଆପଣମାନଙ୍କୁ ତ ବନ୍ଧୁମାନେ ମୁଁ ପୂର୍ବରୁ ଦେଖେଇଥିଲି କେମିତି ଟ୍ରେ ସାହାଯ୍ୟରେ କୋକୋପିଟ୍ ଦ୍ୱାରା ଚାରା ପ୍ରସ୍ତୁତ କରାଯାଉଛି। ତେଣୁକରି ମୁଁ ଅଧିକା ଆଜି କିଛି ଆଉ କହୁନାହିଁ। ତ ଏଇଠି ଦିଦି ବି ସେଇ ପ୍ରଣାଳୀ କରୁଛନ୍ତି, ଟ୍ରେ ଆଣିଛନ୍ତି ନା କି? ଆଜ୍ଞା। ତାପରେ କୋକୋପିଟ୍ଟା କିଣିକି ଆଣିଛନ୍ତି ନା? କୋକୋପିଟ୍ ଆମେ କିଣିକି ଆଣିକି ଆମେ ଚାରା ପକେଇଛୁ। ଓ, ସବୁ ନିଜେ ଚାରା ସବୁ ନିଜେ ପକେଇଛନ୍ତି ଚାରା ନା? ପକେଇଛୁ, ଆଜ୍ଞା। ଏଇଟା ସବୁ ଲଗେଇବା ପାଇଁ କରିଛନ୍ତି ନା ବିକ୍ରି ପାଇଁ କରିଛନ୍ତି? ନା, ବାଡ଼ିରେ କିଛି ଲଗେଇବା ପାଇଁ, ବେଶୀ ଆମେ ବିକ୍ରି କରିବା ପାଇଁ। ଏଠି ସବୁ କ'ଣ କ'ଣ ଚାରା ବର୍ତ୍ତମାନ ଲାଗିଛି? ଏଠି ବିଲାତି ଅଛି, ଲଙ୍କା ଅଛି, ବାଇଗଣ ଅଛି। ଓ, ଉପରେ ଲାଗିଛି ଦେଖନ୍ତୁ, ତଳେ ବିଲାତି, ଲଙ୍କା, ବାଇଗଣ ସବୁ ନିଜେ ଲଗେଇଛନ୍ତି ନା? ଆଜ୍ଞା। ଓହୋ, ଏପଟେ ଏପଟେ ସବୁ ବିଲାତି ସବୁ ଲାଗିଛି। ବିଲାତି। ଆପଣ ଏକା ହିଁ ସବୁ କିଛି କରନ୍ତି? ହଁ, ଘରୋଇ ସାହାଯ୍ୟ କିଛି ମିଳେ ଆଉ। ଘରୋଇ ସହଯୋଗରେ। ଯାହା ହଉ, ସୁନ୍ଦର ପ୍ରଚେଷ୍ଟା ଏଇଟା। ମାନେ କେତେ ବର୍ଷ ହେଲାଣି ଆପଣ ଆରମ୍ଭ କରିଛନ୍ତି? ଏଇ ବର୍ଷ ଏଇ ପ୍ରଥମ। ବର୍ଷରୁ? ଆଜ୍ଞା। ଏଇ ଯୋଉ ଚାରା ବିକ୍ରି କରିକି ଦିଦି ଆପଣ ଲାଭବାନ ହେଇପାରୁଛନ୍ତି? ଆଜ୍ଞା। ଓହୋ, କେତେ ଖୁସି ଅଛନ୍ତି? ବହୁତ ଖୁସି। ଯେହେତୁ ମୋ ଅନ୍ୟ କାମ କିଛି କରିଥିଲା ମୁଁ ପାରିନଥାନ୍ତି, କିନ୍ତୁ ଏଇ ଆମେ ଚାରା ପକେଇକି ଲୋକଙ୍କୁ ଦେଇକି ମୋତେ ବହୁତ ଖୁସି ଲାଗୁଛି। ଲୋକ ବି ଖୁସି, ମୁଁ ବି ଖୁସି। ଦିଦି ବହୁତ ଖୁସି। ଯାହା ହଉ, ଘରେ ବସିକି ନିଜ ଘର କାମ କରିକି ଚାରା ଉତ୍ପାଦନ କରିକି ଦି ପଇସା ଲାଭବାନ ହେଇପାରୁଛନ୍ତି। ଆଜ୍ଞା। ଆଚ୍ଛା ଦିଦି, ତାହେଲେ ଯେତେବେଳେ ଯିଏ ଚାହିଁଲେ ଏଠି ଆପଣଙ୍କ ପାଖରୁ ଚାରା ଆପଣ ଯୋଗେଇ ଦେବେ? ଆଜ୍ଞା। ତ ବନ୍ଧୁମାନେ, ଏଇ ଚାରା ମିଳୁଛି ଇତିଶ୍ରୀ ମହାନ୍ତ, ମତା ଗାଁ, ଦରି ଜିପି, ବ୍ଲକ ହେଉଛି କରଞ୍ଜିଆ। ଆପଣ ଯୋଗାଯୋଗ କରିକି ଯେତେବେଳେ ଚାହିଁବେ ଏଠୁ ଚାରା ଆସିକି ନେଇପାରିବେ। ଆଉ ଆପଣଙ୍କ କାମ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ଆଗ୍ରହ ହେଲା? ଆଗ୍ରହ କହିଲେ ମୋତେ ଏଇ ପଲି ହାଉସଟା ମୋତେ ପ୍ରଧାନ ତରଫରୁ ମିଳିଥିଲା। ଆଉ ଆଗରୁ ମୁଁ ଛାତ ଉପରେ, ଗତ ବର୍ଷ ମୁଁ ଛାତ ଉପରେ ଦେଇଥିଲି। ବହୁତ ଓ ଲୋକ ଛାତ ଉପରେ ଏମିତି ବାଉଁଶ ଦେଇକି ବାଉଁଶ ଦେଇଥିଲେ? ଦେଇକି ଦେଇଥିଲି। ବହୁତ ଲୋକ ଯିବା ଆସିବା କରନ୍ତି ଆଉ ଯାଇକି ଛାତ ଉପରେ ଦେଖିକି ବି ନର୍ସରୀରୁ ଚାରା ନେଇକି ଯାଆନ୍ତି। ତ ବହୁତ